मॉर्निंग आज आम बाहरी छू गुंडीचा खागे वाटरफॉल आउ पागटा अलग प्रकार अच्छी बर्षा तो पूरा पूरी माने रेड अलर्ट ना कौन गोटे ऑरेंज अलर्ट आज अच्छी बट फिर भी बर्षा भिजिकना जबार गोटे मजा अलग अच्छी आम सहित अच्छा जाजपुर टोका आमर आज यूजुआल मिस्टर शरद अंशुमान बंटी आ बाकी किसी जन अच्छा जो मैंने आमको जॉइन करेंगे रास्त तो बाहर लेट करवानी हाँ राइट राइट जीवा राइट फाइन कटो फाइन पूरा आम केन्द्रा को लुटी नौ हरिचंदनपुर क्रॉस करके चली छु गुंडीचा हागे रास्ता रे वर्षा हल्का फुल्का हलाणी बढ़िया लगे वर्षा ना मजा आसा मजा ढांगर डीहा गाँ हरचंदनपुर आड़ आसलु आ ढांगर डीहा गाँ पर आपको राइट साइड भितर जीवार अच्छी बड़ गोटे विराट बड़ गेट अच्छी गुंचा हागीर तो जीवा यू 5 किलोमीटर सब आगे जावाई पड़ो रोड पूरा बढ़िया अच्छी आम सहित आज जे भाई जॉइन कर हरचंदनपुर समीर ना आहरी भी सांग मैंने अच्छा से जल्दी बाहर लेट करवानी आवा कला मत कौट बस लोक भावुवे गाड़ीटा ऑटोमेटिक केमती चलती यहाँ है पार्किंग जगह बट एबे पार्किंग फांका अच्छी रेडी रेडी लगे फटो नाइगरा फल्लू ये गोटे गोटे रखद माने ये पागरे भी गुपचुप फुपचुप सब अवेलेबल अच्छी अरे वाह पानी पूरा अलग प्रकार एटा कौ वाटरफॉल भाया लगुच नाइगेरिया फल मिनी नाइगेरिया फल ओडिशा रो कारण मते लागुनी ओडिशा रे एमते आउ कोठी पानी पडतुबो नाइगेरिया फल अलग प्रकार
ନାନୁ ଭଲ ଲାଗୁଛି ନା ନାଇଁ? ମାନେ ଖାଲି ଟିକେ ଫଟୋ ଉଠେଇବା ପାଇଁ ଯାଇକିନା ଆଗକୁ ଟିକେ ମଜା ନେଲା ବେଳକୁ ମଣିଷ ପୁରା ଭିଜିଯିବ, ଭିଜି ଗଲି। ଅଲଗା ପ୍ରକାର ପାଣି, ସବୁଆଡ଼େ ଖାଲି ପାଣି ପାଣି ପୁରା ହେଇଯାଇଛି। ଆମେ ଏଠୁ ଅଲଗା ପ୍ରକାର ଭିଜୁଛୁ ଆଉ ବଢ଼ିଆ ମସ୍ତି ହେଲା, କାରଣ ଏଠି ବେଶୀ କିଛି କ୍ୟାମେରା ଓପନ୍ କରିକିନା କିଛି କରିହେଉନି, କାରଣ ଯେହେତୁ ପାଣି ବହୁତ ଜୋରସେ ଆସୁଛି, ମାନେ ତଳେ ପାଣି ପଡ଼ୁଛି ବଟ୍ ଉପରକୁ ତା'ର ଯେଉଁ ଛିଟାଟା ଅଲଗା ପ୍ରକାର ଆସୁଛି ଆଉ ଚଷମା ପୁରା ପାଣି ପାଣି ହେଇଯାଉଛି। ତୁ ଗୋଟେ ଚଷମା ଆଗରେ ଇଏଟା ଲଗା, କ'ଣ କହୁଛୁ ଏଇଟା ୱାଇପର୍, ୱାଇପର୍ ମେସିନ୍ ଗୋଟେ ଲଗା ଆଉ ମେହୁନା। ଏଠି ଆମର କିଛି ଦୀପୁ, ଏଠି ଆମର କିଛି ସ୍କୁଲ ଫ୍ରେଣ୍ଡ ମୋର ଦେଖା ହେଇଥିଲେ, ବାବୁମାନେ ବହୁତ ବିଜି ଅଛନ୍ତି, ସାଙ୍ଗେ ସାଙ୍ଗେ ବାହାରି ଯିବେ। ଦୀପୁ, ପୁଅ, ବୁବୁ, ଆଉ ଜଣେ କୁଆଡ଼େ ଗଲା, ଗୁପ୍ତା ବାବୁ। ତ ଆମେ ଫ୍ରେଣ୍ଡ ମାନେ ବହୁତ ଦିନ ପରେ ଦେଖା ହେଲା ଆଉ ଅଲଗା ପ୍ରକାର ପାଗ ହେଇଛି, ବାହାରିବା। ଛତାଟା ଆଣିଥିଲୁ, ଏଇଟା ବଢ଼ିଆ ହେଇଛି ବି ଛତାଟା, ୱାଓ ମସ୍ତ ଅଛି। ତ ଏବେ ଆମେ ଆସିଥିଲୁ ସେପଟ ସାଇଡ଼ରୁ, ହରିଚନ୍ଦନପୁରରୁ ଯେଉଁଟା ଘଟଗାଁ ଆଡ଼ୁ ଏଣ୍ଟ୍ରି କରନ୍ତି ଆମେ ସେଇଆଡ଼ୁ ଆସିଥିଲୁ, ବଟ୍ ଏବେ ବ୍ରିଜ୍ ଦେଇକିନା ଆମେ ଏପଟେ ଗୋଟେ ହରିଚନ୍ଦନପୁର ରାସ୍ତା ଅଛି ଆମର, ତ ସେଇ ରାସ୍ତାରେ ଯିବା। ବର୍ଷା ଜୋରସୋର ହେଉଛି ଆଉ ଅଲରେଡ଼ି ଭିଜା ଗଲାଣି ଅଲଗା ପ୍ରକାର, ସକାଳୁ ଆଜି ଭିଜା ହେଉଛି। ତ ଏବେ ଟିକେ ବ୍ରିଜ୍ ଆରପଟକୁ ଦେଖିଦେବା ଯେ କେମିତି କ'ଣ ଚାଲିଛି, ସେପଟ ସାଇଡ଼୍ ଗୁଡ଼ାଏ ଜାଗା ଅଛି ଯେଉଁଠିକି ଭୋଜି କରିବା ପାଇଁ ବହୁତ ବଢ଼ିଆ ଅଛି,
ଆଉ ଏଇଟା ୱିଣ୍ଟର ଟାଇମ୍ରେ ସ୍ପେଶିଆଲି ବହୁତ ଅଧିକ ଲୋକମାନେ ଆସନ୍ତି, ମାନେ ପୁରା ଜାମ୍ ଥାଏ। ଆଜି ଯେଉଁଠି ଆମେ ଆଣିକିନା ଗାଡ଼ି ରଖୁଛୁ, ୱିଣ୍ଟର ଟାଇମ୍ରେ ସେ ପର୍ଯ୍ୟନ୍ତ ଗାଡ଼ି ଆସି ହିଁ ପାରିବନି, କାରଣ ସେପଟେ ଯେଉଁଟା ମୁଁ ଦେଖେଇଥିଲି ଫାର୍ଷ୍ଟ ପାର୍କିଂ ପ୍ଲେସ୍ ଅଛି, ସେପଟ ସାଇଡ୍ ରହୁଥିଲା। ଏ ବ୍ରିଜ୍ରେ ତ ଟୋଟାଲି ଏଲାଉ ହିଁ କରନ୍ତିନି। ଯେଉଁ ଝୁଲା ପୋଲଟା ହେଇଛି ଏଇଟା ଆକ୍ଚୁଆଲି ହରିଚନ୍ଦନପୁର ଆଉ ଘଟଗାଁ ମଝିରେ, ମାନେ ସେପଟେ ରହିଲା ଘଟଗାଁ, ଏପଟେ ରହିଲା ହରିଚନ୍ଦନପୁର। ଆପଣଙ୍କୁ ମଝିରେ ଯିବା ଆସିବା ଆଗରୁ ହେଇପାରୁନଥିଲା, କାରଣ ଯେହେତୁ କୌଣସି ବ୍ରିଜ୍ ନଥିଲା। ତ ଏ ଝୁଲା ପୋଲଟା ହେଲା ପରେ ସେଇଟା ଗୋଟେ ସୁବିଧା ହେଇଯାଇଛି, ଇଭିନ୍ ୟା ଉପରେ କାର୍ ଫାର୍ ବି ଯାଇପାରିବ। ବଟ୍ ୱିଣ୍ଟର ଟାଇମ୍ରେ ସ୍ପେଶାଲି ଯେତେବେଳେ ଆମର ଭୋଜି ଟାଇମ୍ ଗୁଡ଼ା, ସେଇ ଟାଇମ୍ରେ ଆଲାଉ କରନ୍ତିନି ଲୋକମାନଙ୍କୁ। ଆଉ ଏପଟ ସାଇଡ୍ ବହୁତ ବଢ଼ିଆ ଅଛି ବସିକି ଦେଖିବା ପାଇଁ, ୱାଟରଫଲ୍ର ଭ୍ୟୁ ଦେଖିବା ପାଇଁ। ଆଉ ଏପଟେ ରହିଲା ଭୋଜି କରିବା ପାଇଁ ଅଛି, ଯେଉଁ ଆମର ପଟିକ ଟାଇପ୍ର ରହିଛି, ଚାନ୍ଦିନୀ କହୁଛନ୍ତି। ଏମିତି ଏପଟ ସାଇଡ୍ ବି ଅଛି, ଆପଣ ଯଦି ହରିଚନ୍ଦ୍ରପୁର ସାଇଡ୍ରୁ ଆସିଲେ ସେପଟ ସାଇଡ୍ ବି ଅଛି ଭୋଜି କରିବା ପାଇଁ। ତ ଯେଉଁମାନେ ଚାହୁଁଛନ୍ତି ଭୋଜି କରିବା ପାଇଁ ଆସିକି, ବହୁତ ବଢ଼ିଆ ଜାଗା ଏଇଟା ଗୋଟେ। ଆଉ ମୋତେ ପର୍ସନାଲି ଗୁଣ୍ଡିଚା ହାକି ସବୁବେଳେ ଭଲ ଲାଗେ, କାରଣ ଗୁଣ୍ଡିଚା ହାକି ଗୋଟେ ପ୍ରକାର ମୋ ହୋମ୍ ଟାଉନ୍ରୁ ପୁରା ପାଖରେ। ତ ଏଇ ପ୍ଲେସ୍ଟା ଛୋଟବେଳେ ଆମର ଇଭିନ୍ ସ୍କୁଲ ଟାଇମ୍ରୁ ସବୁବେଳେ ଭୋଜି ଭୋଜି ସବୁକିଛି ଏ ଏରିଆରେ ହୁଏ। ତ ଅଲରେଡ଼ି ବଣ୍ଟି ବାହାରିଲାଣି, ଆମେ ଏଇନା ବାହାରି ଯିବୁ। ଆକ୍ଚୁଆଲି ପୁରା ଭିଜିଲୁଣି ଧୁମ୍ ରେନିକୋଟ୍। ଗୁଣ୍ଡିଚା ହାକି ଟ୍ରିପ୍ଟା ସରିଯାଇଛି, ଏବେ ବାହାରିବା। ବର୍ଷା ଅଲଗା ପ୍ରକାର ହେଉଛି, କେମିତି ଲାଗିଲା? ତ ଅଲଗା ପ୍ରକାର ଆଜି ଏନ୍ଜୟ କରାହେଇଛି, କାରଣ ବର୍ଷା ପାଗକୁ ଆମେ ଭାବୁଥିଲୁ ଏ ପାଗରେ ବାହାରିବୁନି, ବଟ୍ ବାହାରିକି ଆସିଲୁ। ଆଉ ଆମ ସହିତ ବହୁତ ସାରା ଲୋକ ବି ଆସିଛନ୍ତି, ମାନେ ଆମ ଗ୍ରୁପ୍ ତ ଆସିଛି, ବାକି ବହୁତ ସାରା ଲୋକ ଓଡ଼ିଶାରୁ ଆସିଛନ୍ତି। ତ ବହୁତ ବଢ଼ିଆ ଲାଗିଲା, ଆଉ ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ ଯିବା, ଗୋଟେ ବଢ଼ିଆ ଜାଗାକୁ ଯିବା। ତ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ଆମ ସହିତ କଣ୍ଟାକ୍ଟ କରନ୍ତୁ। ବାକି ରହିଲା ଗୋଟେ ଜିନିଷ କି ସଣ୍ଡେ ଦିନ 11ଟା ବେଳେ ବ୍ଲଗ୍ ଦେଖିବା ପାଇଁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେଖା ହବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। ଦିନ ଠିକ 11ଟା ବେଳେ ରବିବାର ନା କ'ଣ? ୟେସ୍ ଅଫକୋର୍ସ।